ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭିଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଏପିସୋଡ଼କୁ। ଆଜି ରବିବାର, ଛୁଟି ଅଛି। ଆଜି ଅନିଲ ବି ଆସିଯାଇଛି। ମାର୍କେଟ ଯିବା, ଦେଖିବା କ'ଣ ଆଣିବା। ଭାବୁଛି ଆଜି ଦେଶୀ ପୋହଳା ଟିକେ ଆଣିବା। ବହୁତ ଦିନ ହେଲା ଦେଶୀ ପୋହଳା ଖିଆ ହେଇନି। ଦେଶୀ ପୋହଳା ଆଣିବା। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ମାର୍କେଟରୁ କ'ଣ ପରିବା ଦୁଇଟା ନେବା। ଦେଖାଯାଉ ଆଜି କ'ଣ ହେଉଛି। ଅନିଲ ହେଇ ସେ ଗ୍ରୀନ୍ କଲର୍ ଗଞ୍ଜି ପିନ୍ଧି ଟୁକ୍ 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 ମାରିକି ଚାଲିଛି। ପ୍ରଥମ ଆଳୁ ପିଆଜ ନେବା। आलू पूरा बेकार आलू। आज फ्री है ना सब? 11 रुपया मेरा ये। 11 रुपया बोल रहे हैं। 12 रुपया का देगा? 8 रुपया। 11 रुपया हमारा है, वो 12। पैसा नहीं लेगा वो। प्याज कत? 30, 25। प्याज का तो बढ़ते जा रहा है। हाली हाली लो, हाली हाली लो। দাদা, সিম হাফ কিলো দাও। 20 টাকা তো। ଇଏ ହେଲା ସିମ, କିଲୋ 20 ଟଙ୍କା ହେଇଗଲା। ଶୀତ ଦିନ ଥିଲା, ପରିବା ଶସ୍ତା ଥିଲା। ଧୀରେ ଧୀରେ ଖରା ଦିନ ଆଇଲାଣି, ପରିବା ରେଟ୍ ବି ବଢ଼ିଲାଣି। ଏଇ ଗୋଛା ତ ଏଠୁ ଚାରାପନା ନେବା ନା ସେଠୁ ନେବା? ସେଠୁ ନେବା। Half kilo. ପାଳଙ୍ଗ ନେବ? ନେଇଯିବ ଗୋଟେ ଡାଲିରେ ପକେଇ କରିବାକୁ। ଗୋଟେ। ये 10 रुपया। ये मुरझा हुआ है सब। পালং একটা দিয়ে দিন। কুমড়ো কত? কুমড়ো 250 দিন ନା। କଖାରୁ 250 ନେଇଯିବା ଡାଲମା ଫାଲମା ପାଇଁ। है ना। ଆରେ ଏଇ ଏଇ ଲମ୍ବା ପୋଇ ଅଛି, ନବା ତ? 5 টাকা দাও। হাফ কিলো দিয়ে দিন, হাফ কিলো দিয়ে দিন। আর কি দেবো, টমেটো? হ্যাঁ, এক কিলো দাও। ले लिया। ପୋଇ ଶାଗ ବହୁତ ଦିନ ହେଲା ଖିଆ ହେଇନି। ପୋଇ ନେଇଯିବା। ମିଳୁଥିଲା ପୋଇ, ଛୋଟ ଛୋଟ ପୋଇ ମିଳୁଥିଲା। ଇଏ ଲମ୍ବା ପୋଇ। ହଁ, ମୋଟା ମୋଟା ଡାଣ୍ଠା ଦାও। ଚୁଙ୍ଗୁଡ଼ି ପୁରା ଆଗେ ଢଗା ଢଗା ମୋଟା ମୋଟା ଚୁଙ୍ଗୁଡ଼ି ମାଛ ହେଇଗଲା। ସମୁଦ୍ର ମାଛ, ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି। ଛୋଟ ଖାଲି ମାଛ ତ ଗଦା। ଆଉ ଏଇ ଛୋଟ ଛୋଟ ଶାଙ୍କୁଚ, ଏ ଗାଧୁଆ ଗାଧୁଆ କଙ୍କଡ଼ା। ବହୁତ ଦିନ ପରେ ଆଜି ଡାବ ପିଆ ହବ। ଗାଁ ତ ଆମେ ଥିଲୁ ଯେତେବେଳେ ଲୁଚି ଲୁଚିକା ୟା ତା ଗଛରୁ ଡାବ ପାରି ପିଇ ଦେଉଥିଲୁ। ଆଜି କିଣିକି ପିଆ ହେଉଛି। ମାଗଣା ପିଆ ହେଉଥିଲା, ଆଜି କିଣିକି ପିଆ ହେଉଛି। ଦେଖିବା କ'ଣ ଲାଗୁଛି। ଆମେ ଏପଟ ମାର୍କେଟକୁ ଆସି ସାରିଛୁ ଆଉ ଏପଟ ମାର୍କେଟରୁ ଆମେ ଦେଶୀ ପୋହଳା ନେଇଯିବା। ଏପଟରେ ଯିବା ଦେଶୀ ପୋହଳା ନେଇକି। ଆଉ ତେଲ ଫେଲ କ'ଣ ଯିବ, ପାନ ଯିବ, ନେଇକି ସିଧା ଯିବା। ଟାଇମ୍ ଆସିକି ହେଲାଣି। ଟାଇମ୍ କେତେ ହେଲାଣି? 10ଟା ଖଣ୍ଡ ବାଜିବ ନ। ଏପଟରେ ଖାଲି କୁକୁଡ଼ା, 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 କୁକୁଡ଼ା। ଖାଲି କୁକୁଡ଼ା ମାର୍କେଟ, କୁକୁଡ଼ା। কেকড়া কত? কেকড়া ମାଛ ଏସବୁ ପହଁରୁଛନ୍ତି। ସେଠୁ ନବା ନା ଏଠୁ? চারাপানা। এই তো চারাপানা, এই তো তেলাপিয়া, এই তো বাটা, একদম ফ্রেশ মাল। पानी के अंदर नहीं है। ପାଣି ଭିତରେ ପହଁରେ ହାତ ଭିତରୁ ଗୋଟାଟା ନେଇକି ଆସିବି। ପାଣି ଭିତରେ ଆଜି ସରିଗଲାଣି, ଆସି 10ଟା 10:30 ହେଲାଣି। কত কেটটা না? 5টা। কাটনা ওটা। 5টা দিন না। ওটা কাটনা। এইটা দি, এইটা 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 দি ছোটটা। হ্যাঁ হ্যাঁ, ଆଜି ପାଣି ଭିତରେ ଆଉ ପହଁରୁନି, ସରିଗଲାଣି। ଆସି 10ଟା 10:30 ହେଲାଣି। 9ଟା ଭିତରେ ଆସିଲେ। আরে 500 টাকা নোট। ହଁ, କିଏ ଇଏ? ଆଜିର ରୋଷେଇ ଅନିଲ ଗୋସାଇ ବର୍ତ୍ତମାନ ପାଇଁ ମାଛ ଛାଡ଼ି ଦେଉଛି। ମାଛ ଫାଛ ଭାଜି ଆସେ ନା ଆସେ ନା ଆସେ ନା? ଏ ଏକୁଟିଆ କରି ଛାଡ଼ିଲେନି, ଗୋଟେ ଏ ମୁଣ୍ଡ ଗୋଟେ ସେ ମୁଣ୍ଡ, ତିନିଟା ଜାଗା ହବ, ଦୁଇଟା ଦୁଇଟା ଛାଡ଼। ବର୍ତ୍ତମାନ ପାଇଁ ମାଛ ଆମର ହେଇଗଲାଣି ଭଜା, ମାଛ କଢ଼ା ସରିଲାଣି। ଇଏ ଭାଇ ଆମର, ଭାଇ ତମ ଘର କୋଉଠି କହିଦିଅ। କୁସୁମି। ତମ ବରା ଛାଣି ବି ଶିଖିଛ ନୁହଁ? ଆଉ କ'ଣ ଛାଣି ଶିଖିଛ? ସବୁ ଶିଖିଛି। ସବୁ। ଆଉ ତମ ପାଖରେ ମଞ୍ଚୁରିଆନ ଭଲ କର? ସବୁ କରିଛି। ଆଉ କ'ଣ ସବୁ କର? କ'ଣ କ'ଣ ସବୁ ଭଲ କର? ଖାଇବା ଜିନିଷ ଯାହା ଯାହା ପାରେ। ଖାଇ ଜିନିଷ କର। ମାଛ ବାହାର କର। ମାଛ ହେଇଗଲାଣି, ଆମ ମାଛ ଭଜା ରେଡ଼ି ହେଇଗଲାଣି। ଆଉ ମାଛ ଦେଶୀ ପୋହଳା ମସଲା ହେବ। ଇଏ ଭାଇ ଏକ ଭଲ ରୋଷେଇଆ କରନ୍ତି। ଏବେ ମସଲା ପ୍ରସ୍ତୁତ ହେବ। ପିଆଜ ପଡ଼ି ସାରିଲାଣି, ତେଜପତ୍ର ପଡ଼ି ସାରିଲାଣି, କଞ୍ଚା ଲଙ୍କା ବି କାଟିକି ଦେଇଦେବା। ପକେଇ। ହଁ, କଞ୍ଚା ଲଙ୍କା ଦୁଇଟା ପକେଇଦେବା। କଞ୍ଚା ଲଙ୍କା ଛିରିକି ଦୁଇଟା ପକେଇଦେବା। ଦୁଇଟା ଥାଉ। ହଁ, ଏବେ ଇଆଡ଼େ ଟିକେ ଇଣ୍ଟରଭ୍ୟୁ ଦିଅ ତମେ। ଭାଇ, ଇଆଡ଼େ ନା ତମ ଘର କୁସୁମି। ହଁ, ତମେ ରୋଷେଇ ବାସ କେମିତି ଶିଖିଲ କ'ଣ? କରୁ କରୁ ଶିଖିନି। ସବୁ ତ କରୁ କରୁ ଶିଖି ଯାଉଛ। ଆଉ ତମ କ'ଣ ଆଜି ମାଛ ତରକାରୀ କେମିତି କ'ଣ କରିବ କୁହ। ମାଛ ତରକାରୀ? ହଁ, କ'ଣ କ'ଣ ଆଜି କ'ଣ କେମିତି କରିବ? ଫାଷ୍ଟ ପିଆଜ ଦେବ, ତାପରେ କ'ଣ କରିବ? ଫାଷ୍ଟରେ ତେଜପତ୍ର, ତାପରେ କଞ୍ଚା ଲଙ୍କା। ପିଆଜ ତମେ ତ ଆଗେ ପିଆଜ ଦେବ, ହେଲେ ଚଳିବ ଆଉ। କଞ୍ଚା ଲଙ୍କା ତ ମୁଁ ପକେଇବାର ନଥିଲା, ତୁ କହିଲୁ ବୋଲି ପକେଇନି। ହଁ, ତାପରେ? ତାପରେ ମସଲା ଦେଲା ହବ। ହଁ, ମସଲା ଜାଳିଲା ପରେ ତାପରେ କ'ଣ କରିବ? ତାପରେ ଯାଇ ମସଲା ଜାଳି ସାରିଲା ପରେ ପାଣି ଦିଆହବ। ପାଣି ଦିଆହବ। ପାଣି ଫୁଟି ସାରିଲା ପରେ ଆଉ ତମେ କ'ଣ ଦହି ଆଣିଛ? ଦହି ବି ଦେବ? ନା ନା, ଦହି ଦିଆହବନି। ଦହି ହେଉଛି କାକୁଡ଼ି ସାଲାଡ଼ ପରେ। ହଁ, ଦହି କାକୁଡ଼ି ସାଲାଡ଼ ପାଇଁ ଅଛି। ଆଉ କ'ଣ ହବ ଆଜି ରବିବାର? ବର୍ତ୍ତମାନ ପାଇଁ ମସଲା ଛାଡ଼ିଲେ। ପାମ୍ପଡ଼। ପାମ୍ପଡ଼, କାକୁଡ଼ି ସାଲାଡ଼, ଭାତ, ମାଛ ତରକାରୀ, ପାମ୍ପଡ଼। ପାମ୍ପଡ଼। ବର୍ତ୍ତମାନ ପାଇଁ ମସଲା ଛାଡ଼ିଦେଲେ। ଛାଡ଼ିଦେବି। ଟିକେ ପାଣି ମିଶେଇକି ଟିକେ ଆମର ରୋଷେଇଆ ଦେବେ। ମସଲା ସବୁ କ'ଣ କ'ଣ ଦେଇଛ ତମେ? ହଁ, ମସଲା ସବୁ କ'ଣ କ'ଣ ଦେଇଛ? ଜିରା ଦିଆହେଇଛି, କଳା ସୋରିଷ ଦିଆହେଇଛି। ଆଉ କ'ଣ ଦେଇଛ? ବାଦାମ ଦୁଇଟା ଦିଆହେଇଛି। ବାଦାମ, ଚାରୁ ମଗଜ। ଆରେ ବାବା, ତମେ ତ ପୁରା ହୋଟେଲ ରୋଷେଇ। ହଳଦୀ ଗୁଣ୍ଡ ପଡ଼ିଲା, ଆଉ କ'ଣ ସବୁ ଦେବ? ଲଙ୍କା ପାଉଡ଼ର ଦିଆହବ। ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର। ପାଉଡ଼ର। ଲଙ୍କା ପାଉଡ଼ର। ହଉ, ଲଙ୍କା ପାଉଡ଼ର ଟିକେ ଦେଇଦେଲ। ଆଉ କ'ଣ ଦେବ? ତାପରେ ଲୁଣ ଦିଆହବ। ଚାମଚ ଖଣ୍ଡେ ପାଇଛ ନୁହଁ, ପୁରା ଖୋଳି ପକଉଛି, ପୁରା ବେଲଚା ମାଇଲା ଭଳିଆ ନୁହଁ? ବାह, ତମେ ତ ଭାଗ ମାପ ଠୁକୁ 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 କରି ପକଉଛ। ଆଉ ମସଲା ଜାରିଲା ବୋଲି କେମିତି ଜାଣିବେ? କେମିତି ମସଲା ଜରିଗଲା ବୋଲି ତମେ କେମିତି ଜାଣିବ? ମସଲାରୁ ଏଥିରେ ତେଲ ବାହାରିବ, ଜଣା ପଡ଼ିବ ମସଲା ଜରା ହେଇଯାଇଛି। ଆଉ ତମ ଦର୍ଶକମାନଙ୍କୁ କ'ଣ କହିବ? କ'ଣ କହିବ ଟିକେ କହିଲ। ତମ ଗାଁ ଲୋକ ଦେଖିଲେ କ'ଣ ତମେ ଜାଣିବ? ଗାଁ ଲୋକ ଏଠି କ'ଣ ଅଛି? ନା ତମ ପଡ଼ିଶା ଲୋକ, ଘର ପାଖ ଲୋକ, ତମ ସାଙ୍ଗମାନେ ଦେଖିଲେ ତମେ କ'ଣ କହିବ? କିଛି କହିବେନି କିନ୍ତୁ ଭଲ କଥା। ଭଲ କଥା। ଭଲ ଖାଇବା ପାଇଁ ହେଲେ ଭଲ ତମ କରିବା। ନାଁ ହେଲା ଅନିଲ ଗୋଛାୟତ ମୁର୍ମୁରେ ସନବ କୋ ହୋ ହୋ ସନବ ଯାଜୁଡ଼ିଆ। ବର୍ତ୍ତମାନ ପାଇଁ ମସଲା ଆମର ଅଧା ଜରାଜରି ହେଇଗଲାଣି ପାଖାପାଖି। ମସଲା ଆମର ହେଇଗଲାଣି ନା ପାଖାପାଖି? ହଁ, ମସଲା ଆମର ପାଖାପାଖି ହେଇଗଲାଣି। ଆଉ 5 ମିନିଟ୍ ପରେ ପାଣି ଦେଇଦେବା। ପାଣି ଦେଲା ପରେ ସେ ଆମର ଦେଶୀ ଦେଶୀ ପୋହଳା ଛଡ଼ା ହେଇଯିବ ପାଣିରେ। ଆଉ କେତେ ସମୟ ଲାଗିବ? 5 ମିନିଟ୍ ମସଲା ଦେଖାଯାଉ। ବର୍ତ୍ତମାନ ପାଇଁ ଇଏ ହେଲା ଆମ ମାଛ ତରକାରୀ। ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଏପଟରେ କାକୁଡ଼ି ସାଲାଡ଼, ଏପଟରେ ପାମ୍ପଡ଼। ପାମ୍ପଡ଼ ତ ଛଣା ହଉ ହଉ ଅଧା ସରିଗଲାଣି। ଏ ମାଛ ତରକାରୀ ବାହାର କରିବା, ପୁରା ବହଳିଆ ବହଳିଆ। ଯେହେତୁ ଡାଲି ଆଜି ହେଇନି, ଖାଲି ଭାତ ମାଛ ତରକାରୀ। ଓଃ, କ'ଣ ହେଇଛି ରେ! ରୋଷେଇ ଗୋଛା ତ ଇଏ ହେଲା ଆମ ରୋଷେଇଆ। ଚାଲ। ତରକାରୀ ପୁରା ମହୁ ମହୁ ମହୁ। ଏ ହୋଟେଲ ଫୋଟେଲ ଚାଲ ଗୁଡ଼ା କରିବା। ଏଗୁଡ଼ା ଯଦି ତରକାରୀ କରିବା, କାହିଁ ହୋଟେଲ ନ କରିବା? ଭଲ ଚାଲିବ ନା? ଭଲ ଚାଲିବ, ଫୁଟପାଥ ଦୋକାନ। ଝୋଳ। ବାପାଙ୍କୁ ଡାକି ଦେବା ପାଇଁ ପଡ଼ିବ। ତରକାରୀ ଆମର ପୁରା ରେଡ଼ି। ତରକାରୀ ବି ଗରମ ନା କ'ଣ କରିଥିଲୁ? ତରକାରୀ ଥଣ୍ଡା ଅଛି ପୁରା, ଭାତ ଗରମ ଅଛି। ବର୍ତ୍ତମାନ ପାଇଁ ତରକାରୀ ରେଡ଼ି, ଭାତ ରେଡ଼ି। ଖାଇବା କ'ଣ ଖାଇବା? ଚାଲ ଷ୍ଟାର୍ଟ କର। ବର୍ତ୍ତମାନ ପୁରା ଖାଇକି କଣ୍ଟା ଫଣ୍ଟା ପୁରା ଗୋଦା। କେମିତି ଲାଗିଲା? କେମିତି? ବଢ଼ିଆ ଲାଗିଲା। ଆଉ ସେଇ ଆମ ଗାଁରେ କଲ୍ ଫଲ୍ ଧରିମି, ତମେ ଯିବ ତ? ହଁ। ଆଁ? ହଁ। ପାରିବ ତ? ହଁ। ମାଛ କାଲିଆ ଆଉ କ'ଣ? ହଁ। ମାଛ କାଲିଆ ହବ ତ? ସବୁ ହବ। ଓଉ ରାଇତା? ଓଉ ରାଇତା ହବ। ଆଉ କ'ଣ ହବ ତା ସାଙ୍ଗରେ? ଡାଲିଟେ ହବ, ଭାତଟେ ହବ, ଓଉ ରାଇତାଟେ ହବ। ହଁ, ଆଉ ଚୁଙ୍ଗୁଡ଼ି ଟିକେ? ଚୁଙ୍ଗୁଡ଼ିଟେ ହବ। ଆଉ କ'ଣ? ମାଛଟେ ବି ହବ। ପୋଇ ଛେଚେଡ଼ା? ସେ ବି ହବ। ଆରେ ଗୋଛାୟତ, ଇଏ କ'ଣ ହେଉଛି କ'ଣ? ପାନ ଭଙ୍ଗା ଚାଲିଛି। କାହିଁ ପାନ ଭଙ୍ଗା କ'ଣ? ଖାଇସାରିଲା ପରେ ପାନ ଖାଇଲେ ହଜମ ଶକ୍ତିଟା ବଢ଼ାଇଥାଏ। ମୁହଁଟେ ଦେଖିଲ, କିଏ କହିଛି ଏ କଥା? ତମ ଜେଜେମା? ହଁ। ପାନ ଭଙ୍ଗା ସରିଲା? ଏଇଠୁ ସଇଲା। ହଁ। ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।